नमस्कार खोला कथा को स्वागत करुच्ची मु मनोरंजन दर्शक बंधु विपरीत व्यवस्था आउ अवस्था भितरे जी जीवन उत्कर्षता को अनुभव करे सफलतार शीर्ष रे पहुंचे सीए हूँ सिद्ध साधक ताकू समाज सरकार परिचय दे थाए पुरस्कार दे थाए परिचिति दे थाए किंतु ए सबु परे केमिति थाए से मानक जीवन जीविका स्थिति आउ परिस्थिति से सबु परे खोला खोली आलोचना करिबा पई आज ग्राउंड जीरो रे खोला कथार स्वतंत्र अतिथि पद्मश्री डॉक्टर हलधर नाग हलधर बाबू खोला कथा को नमस्कार नमस्कार आपन स्वागत कर छी हां आगे ये आपनकर सेई ढोड़ो वर्ग अछि हां हां ढोड़ो वर्ग एटा मोर पहला लेखा कविता ई वर्ग अछि कोन लिखितु ढोड़ो वर्ग जले बुढ़ा वर्ग हां हां जे पीढ़ी पीढ़ी करी केते पीढ़ी गोला नो मुड़ टेकी अछि ठिया गाँ मुड़सार ढोड़ो वर्ग च धरसार डेबरिया झुपड़ु झापड़ु ढाकगुड़ु गुड़ु खोलार एते उसार तार गाही पोखरार तलके पहाड़ डोर दोरा मेता ओजा पन ओजा टीपन ओजा जे चिन्हार जनार जने चढ़ुले गोछे झुलुले दुली ताकर गोजा बैसिया दिने माने बरगजरु गाँव जहाँ जहाँ हुए ये बरगज हूँ तार मुकसाखी मुकसाखी ये थी आप साधनास्थली ना हाँ हाँ ये आप स्कूल रो पिलांक पई चिना बादाम बिक्री करथले चणा बिक्री करथले निश्चित रे में साधना पीठ को जीवा कोन तो गां रे बे कोन परिवर्तन हिची आगु माटीर घर थिला झाटी माटी मोर घर भी झाटी माटी थिला यहा दे सब पोका हि गला नो वर्तमान गां ठीक ठाक लागु छी ना आगरु ठीक ठाक लागुतला पंजाबी कवि मनमोहन सिंह से गुटे कविता कहुथिले रोड मकान पक्का हो जाती है मगर आदमी सब कच्चा हो जाती है आपण केते पाठ पढ़ी छंती तीन क्लास पढ़ुनि आपण संस्कृत रामायण पढ़ी नहांती आपण महाभारत जानी नहांती किंतु रामायण महाभारत को लेकिन एत जिन केमती जान लिया केमती लिखिले मो बुआ थिला जेते लिखे मते रामायण महाभारत हरिवंश मागी आनी करी सेटा मते पढ़ी बोली बैठा गुटे जाली करी भोगा गुटे उड़े दिए आर बैठा के जाली करी ओधे लेखा गए आउ माने दीप जाली करी हां से बैठा डिबरी डिबरी हां डिबरी जाली करी पढ़े सेतकी बेलके महाभारत पूरा महाभारत रो गुटे गुटे अध्याय भी मोर मने रही जाए 18 खंड काव्य आर दुईटा कविता संकलन लिखि चाली हां हां हलदर देखंतु आपन को एबे समाज गुटे सिद्ध साधक बोली ग्रहण करू छी किंतु गोटे जिंस समस्तंगर जने गुरु थांती आपनकर गुरु की मोर गुरु हो छन तुलसीदास रामायण बोले लोके तुलसी रामचरित मानस के बुझसन तमने केते रस भरीछन से थे तो तुलसीदास जीवनी जेनता कि मुई लिखीछे मैंने जुहार जुहार गुरु महापुरुष कवि हो तुलसीदास तुमर लेखार केन कानीटा को लिखवा के करें आस सरग उपरू झारी दिय पद गोचनु जेनता फूल मुई समलपुरी थी मालगोची जेमी फूल जेते करे ठूल आम देखु आम जो जगह छिड़ा हो जगह आप जीवन जीविका संघर्ष करुले हाँ आपण तो पसरा देथिले ना हाँ आपण को भाषा रे उठे पसरा देथिले हाँ पसरा है चॉकलेट बिस्कुट चना साई सीसा कलम रबर द्वार से बेले फाउंटेन कलम चलुथिला सेथि कलमे साही भर देले 10 पैसी गुटे दउथिले हाँ हाँ सेथिरे पेट पाटा हाँ सेटा पाट चलुथिला धान चावल आनी कर छुआ माने पढुथिले गां गां रे यूपी स्कूल नाइ थई 5-7 6 खण गां रो पिला माने पढी आउथिले एखान के सेथि लागि जीविकाटा चलुथिला गां भितरे शहर अनुभूति ये आपणकर साहित्य साधना पई सहयोग करूची ना समस्या होची कबीर लेखा प्रकृति के नै करी कवि कविता लेखसी शहर सिठी के नै करी कविता नै लेख आपण साहित्य साधना करंती ता सहित संस्कृति उपरे मध्य आपण गवेषणा करंती हां हां आपण गीत भी लेखंती हां आपण बाजा भी बजांती हां हां ये जो मल्टी डायमेंशनल ये जो बहु गुणर अधिकारी ये आपण निजे निजे करिसंती ना काठु सिखिसंती नहीं लोक गीतटा आवाहमान कालो सेरा चली आउचे गर्मा गीत कृष्ण गुरु भजन गीत डोंड गीत डाल खाई रसर केली मैला जड़ धुन केली गीत होम बौली गीत ये सब आवाहमान कालो अछि सेला ये जो कंप्यूटर युग रे एबे बड़ बड़ कवि लेखक सब कंप्यूटर लैपटॉप एसबू व्यवहार करी साहित्य साधना करछंती आपण तो टेक्नोलॉजी को आपण इना साधना नो है कंप्यूटर व्यवहार दिन हेला दिनो मनुष्यर मुनु विज्ञ पले गला ओ सेती पे आपण कहउछंती चाकचिक्य बढी जाई छी मनुष्य भेजाल हे जाई आमे निश्चित और ये देखंतु ये आपणकर हलदर साधना कुटी जोटी भीतर को जीवा भीतर मध्ये आलोचना करबा आपणकर साहित्य साधना उपरे चलत
ଇଏ ହେଉଛି ଆପଣଙ୍କର ସାଧନା ପିଠା ନାଇଁ ଏଇଠି ଆପଣ ବସିକି ସାଧନା କରନ୍ତି ଯାହା ଲେଖାଲେଖି ଏଇଠି କରନ୍ତି କେତେ ବର୍ଷ ହେଲା ଏଇଠି ସାଧନା କରୁଛନ୍ତି ଏଠି 90 ସାଲର ସାହିତ୍ୟ ସଂସଦ ଖୋଲା ଗୋଗଳା ଯେତେବେଳେ ଏମାନେ କହିଲେ ମୋତେ ଯେ କବିତା ଲେଖବାର ଲାଗି ମୁଁ କବିତା କାଣ ଜାଣି ନାହିଁ ତାପରେ କବିତା ପ୍ରବେଶ ଗୋଟେ ବହି ପାଇଲି ହାଇସ୍କୁଲ କୋର୍ସରେ ଚଳୁଥିଲା ସେଇଟା ତ ସେଥିରେ ସାରଳା ଦାସଙ୍କ ଠାରୁ ଆରମ୍ଭ କରି ସବୁ କବିମାନଙ୍କର ଗୋଟେ ଗୋଟେ ଭଞ୍ଜ ବଳଦେବ ଗୋଟେ ଜିନିଷ ଶ୍ରୀଯୁକ୍ତ ନାୟକ ଆପଣ ଦେଖନ୍ତୁ ଆପଣ ବ୍ୟାକରଣ ପଢ଼ିନାହାନ୍ତି ବ୍ୟାକରଣ ଜାଣିନାହାନ୍ତି ମୁହଁରେ କହୁଥିବାର କଥାକୁ ଆପଣ ସାହିତ୍ୟ କରନ୍ତି ନାଇଁ ଇଏ ହେଉଛି ଆପଣଙ୍କର ସାଧନାର ମୂଳ ତ ଆଉ ମୋର କହିଲା ଭାଷା ସମ୍ବଲପୁରୀ ପଶ୍ଚିମ ଓଡ଼ିଶାର ଭାଷା ସେଥିରେ ଲେଖାଲେଖି କରୁଛି ଓଡ଼ିଆରେ ଗୋଟେ ଜିନିଷ ଯେ ଆପଣଙ୍କର ବହୁତ କବିତା ଏବେ ଟ୍ରାନ୍ସଲେସନ୍ ହେଉଛି କ'ଣ ଇଂରାଜୀରେ ବି ଇଂରାଜୀରେ ହେଇଛି ଇଂରାଜୀରେ ଏଇଟା ଦିନ କ'ଣ ହେଲାଣ ଆପଣଙ୍କର ଦେଖନ୍ତୁ ଆପଣଙ୍କର ଯଦି କବିତାର ପୁରା ଚରିତ୍ରମାନଙ୍କୁ ଦେଖିବେ ସବୁ ଚରିତ୍ର ଆପଣଙ୍କର ପ୍ରକୃତି ସମାଜ ଏ ଯେଉଁ ସମାଜର ନୀତି ନିୟମ ପରମ୍ପରା ସଂସ୍କୃତି ଏସବୁକୁ ନେଇକରି ଆପଣ ଲେଖନ୍ତି ଆପଣ ଇଏ କ'ଣ ଲେଖୁଛନ୍ତି ଏଇଟା ଆମର ହିନ୍ଦୁ ସଂସ୍କୃତି ଆମର ଦେଶ କିଡ଼ି ମହାନ ଆମର ହିନ୍ଦୁ ଏଇଟା କେବେ ଲେଖୁଛନ୍ତି ଏବେ ଦୁଇ ଦିନ ହେଉଛି ଆକୁ ବି ମନେ ରଖିଛନ୍ତି ଆପଣ ଦୁଇ ଲାଇନ୍ କହୁନାହାନ୍ତି ଛାତି ଡେରି କରି କହୁଛେ ରେ ମୋର ମେଛା ମୁରି କରି କହୁଛେ ରେ ମୋର ଦେଶ କିଡ଼ି ମହାନ ମୋର ଭାରତ ହିନ୍ଦୁସ୍ତାନ ମୋର ଦେଶ କିଡ଼ି ମହାନ ମୋର ଭାରତ ହିନ୍ଦୁସ୍ତାନ ତିନି ରଙ୍ଗିଆ ବାଣ ତଲେ ତାର ଗାଉଥିମି ଜୟ ଗାନ ମୋର ଦେଶ କିଡ଼ି ମହାନ ମୋର ଭାରତ ହିନ୍ଦୁସ୍ତାନ ଯେନ୍ ଭାରତ ମା ସବୁ ଧର୍ମକେ ଆବରି ଧରିଛେ କୁଲେ ଭେଦଭାବ ନାଇଁ ଭାଇଚାରା ଅଛେ ଭାବ ପିର୍ତିର ଭୁଲେ ଯେନ୍ ଭାରତ ମା ସବୁ ଧର୍ମକେ ଆବରି ଧରିଛେ କୁଲେ ମୋତେ ଏ ଯେଉଁ ପରିବେଶ ମୁଁ ଦେଖୁଛି ଇଏ ପରିବେଶ ଲୋକେ ଦେଖନ୍ତୁ ଏବେ ଲାଇବ୍ରେରୀ ଭିତରେ ବସୁଛନ୍ତି ଡିବିରି ଜାଲ୍ସି କିରୋସିନୀ କୋଉଠୁ ଆଣନ୍ତି କିରୋସିନୀ ପାଇଛି ଯେ କୁଠା କିରୋସିନୀ ଦେସନ୍ ଇଏ କୁଡ଼ିଆ ଭିତରେ ଟିଣ ଛପର ଘର ଭିତରେ ସାଧନା ଏତେ ମହାନ କବିତା କେମିତି ଆସେ ବନ୍ଧର ପାଏନ୍ ଯଦି ଫଟିକ ଅଛେ ଜହ୍ନର ଛାଇ ଆପେ ପଡ଼୍ସି ଆଉ ହେଥି ଜଗଲ କଲ୍ବ ଯେ ମାନେ ଡାବି ଥିବା ବେଲେ ସେ ଜହ୍ନର ଛାଇ ପଡ଼୍ବା କେନ୍ କିନ୍ତୁ କିନ୍ତୁ ପର୍ଛା ପାଏନ୍ରେ ପଦ୍ମଶ୍ରୀ ଛକ୍ମକ୍ କରୁଛି ନାଇଁ ସମସ୍ତେ ପଦ୍ମଶ୍ରୀ ପାଇଲା ବେଳେ ମୋଦି ବି ଆସିକି ଧରି ପକାଲି ଏତେ ପୁରସ୍କାର ରଖିବା ପାଇଁ ଜାଗା କେଉଁଠି ଆପଣଙ୍କର ଖଟ ତଳେ ରଖିଛେ ଜାଗା ନାଇଁ ନୁହେଁ ଦୁଇଟା ଇନ୍ଦିରା ଆବାସରେ କେନ୍ ଜାଗା ପାଇମି କିନ୍ତୁ ଏ କୋଠରୀ ଭିତରେ ପିଲା ଡକ୍ଟରେଟ୍ ପାଇଁ PhD କରୁଛନ୍ତି କେତେ ପିଲା PhD କରୁଛନ୍ତି ପାଞ୍ଚଟା ଏଇଠି ଆସିଲେ ଏଇଠି ସେମାନେ ଆଉ ଇନୁ PhD କରୁଛନ୍ତି ଆପଣଙ୍କ ଉପରେ PhD କରି କେତେ ଜଣ ଡକ୍ଟରେଟ୍ ପାଇଲେଣି ଜଣେ ପାଇଛି ଭଲରୁ ଆପଣ ଦେବୀଙ୍କୁ ଆହ୍ୱାନ କରନ୍ତି କେମିତି ଆହ୍ୱାନ କରନ୍ତି ଦେଖାଉନାହାନ୍ତି ହାଣ୍ଡି ଉପରେ କୁଲା କୁଲା ଉପରେ କ'ଣ କହନ୍ତି ଧୁନ୍ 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 ଆଉ ଇଏ କିଲ୍ କିଲ୍ ଏଇଟା ବଜେଇକି ଆପଣ କ'ଣ କରନ୍ତି ଦେବୀଙ୍କୁ ଆବାହନ କରେ ବାଜୋ ବାଜୋ ଝୁଙ୍କା ବାଡ଼ିରେ ବାଜୋ ବାଜୋ ମୋର ରତ୍ନ ହାଡ଼ି ବାଜୋ ବାଜୋ ମୋର ଶିବ ଧନୁରେ ଘୁମ ଘୁମରେ ଅନୁଭବ ତରବ ଖେପିବୁରେ ବାଜୋ ନା ପାତାଲ ଛାପିବ ବନ୍ଧୁ ଅଛେ ମୁଇଁ ପୁଠି ସାଲ ଗୋ ବନ୍ଧୁ ଅଛେ ଦୋଷ ବିଗବାର ବନ୍ଧୁ ଅଛେ ଧର ପି ମାତା ଯେ ସେ କିଛି ଦେବତା ଝୁମୁରି ଆସିବ ହେ ତମେ ହେ ଝପେଇ ପଡ଼ିବ ଯେତେବେଳେ ଆପଣ ସମାଜ ସଂସ୍କାର ପାଇଁ ଆପଣଙ୍କର କଲମ ଚାଳନା କରୁଛନ୍ତି ଅନେକ ସମାଜ ସୁଧାର ପାଇଁ ଅନେକ ଜିନିଷ ଲେଖିଛନ୍ତି ତାପରେ ବି ଆପଣ ଏସବୁ ଜିନିଷରେ କେମିତି ବିଶ୍ୱାସ ରଖନ୍ତି ଭଗବାନ ବିଶ୍ୱାସ ରହୁ ଆପଣ ବିଜ୍ଞାନ ଯେତେ ଉନ୍ନତି କଲେ ବି ଆଜି ଦିନ ତ ମହାକାଶକେ ଚନ୍ଦ୍ରପୃଷ୍ଠକେ ଆର୍ କାହିଁ କାହିଁ ଗଲେନ ବିଜ୍ଞାନ ସବୁ କମ୍ପ୍ୟୁଟର ହେଇଗଲା ସବୁ ଯନ୍ତ୍ରପାତି ତିଆରି ହେଇଗଲା ହେଲେ ଥରେ ଆମର ପ୍ରାଣବାୟୁ ବାହାରିଗଲେ ଆର୍ ଯାଏ ଯାଏ ପପନଲା ଥି ବୈଜ୍ଞାନିକମାନେ ଦେଲେ ବି ଆର୍ ନି ଧରି ହଲଧରବାବୁ ଦେଖନ୍ତୁ ଇଏ ହେଉଛି 5x7 5x7 ଫୁଟ୍ର ଘର ଇଏ ଆପଣଙ୍କ ସଂଗ୍ରହାଳୟ ନାଇଁ କାଁ କରୁ ଭିତରେ ତ ଶୋଇବାର ଘର ଏଇଟା ସଂଗ୍ରହାଳୟ ଜାଣାଳ ପକେଇ ନଉଛେ ଆପଣ ଗୋଟେ ଜିନିଷ କୁହନ୍ତୁ ଏତେ ପୁରସ୍କାର ହଜାର ହଜାର ପୁରସ୍କାର ଅଛି ଏ ଭିତରେ ଆପଣ ଟିକେ ଗର୍ବ ଅନୁଭବ ହୁଏନି ନା ଗର୍ବ କାଣ କି କବିର ଗର୍ବ ନେଇ ଥାଏ କବିର ମାନ ସମ୍ମାନ ଅପମାନ ଅଭିମାନ କିଛି ନଥାଏ ଲୋକେ ଜାଣିଛନ୍ତି କିନ୍ତୁ ବାର ବାର ଜାଣିବା ପାଇଁ ଚାହିଁବେ
ଯେ ଆପଣ ଯେତେବେଳେ ପଦ୍ମଶ୍ରୀ ନେବାକୁ ଗଲେ ରାଷ୍ଟ୍ରପତି ଭବନକୁ, ଆପଣଙ୍କର ଏ ଯେଉଁ ବେଶ ପୋଷାକ, ଆପଣଙ୍କର ଇଏ କେଶ ବିନ୍ୟାସ, ବିନା ଚପଲରେ ରାଷ୍ଟ୍ରପତି ଭବନ କେମିତି ଦେଖୁଥିଲେ ସମସ୍ତେ? ସାରା ଭାରତରୁ 112 ଏଓ୍ୱାର୍ଡ଼ ଥିଲେ, ତ ସମସ୍ତଙ୍କୁ ଜଣେ ଜଣେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ତିନି ଲାଇନ୍ କରି ବସା ହେଇଥିଲା, ଆଉ ଗୋଟେ ଗୋଟେ କରି ଡାକୁଥିଲେ। ମୋର ପାଲି ଯେତେବେଳେ ପଡ଼ିଲା ଡାକିଲେ, ମୁଇଁ ଗଲି ଯେତେବେଳେ କି ରାଷ୍ଟ୍ରପତିଙ୍କର ଆଗାଡ଼େ ହାତ ଯୋଡ଼ିକରି ଠିଆ ହେଲି, ମହାମାନ୍ୟ ପ୍ରଣବ ମୁଖାର୍ଜୀ, ତ ସେ ମାନେ ତୋଲୁ ଉପରକେ ଦେଖିଲି, ଏଇଟା କେନ୍ତା ଜନ୍ତୁଟିଏ ବୋଲିକିରି ତାଙ୍କର ମନେ ଭାବିଥିଲେ, କେନ୍ତା ଲୋକଟି ଇ ଭଳିଆ ତ ପଦ୍ମଶ୍ରୀ କେଭାନି ଥାଇ। ତ ସେହେରୁ ଏଇଟା ମେଡ଼ାଲ ଦେଲେ ଆଉ ମାନପତ୍ର ଦେଲେ, ସେତେବେଳେ ମୋତେ ନେଲେ ଗୋଟେ ଜାଗାନ ଜଲଖିଆ ଖାଇବାର ଲାଗି, ଯେ ସୋର ଯାହାରଟା ସରିଲା ସେ ଜଲଖିଆ ଖାଇବାର ଲାଗି ଯାଉଥିଲେ, ଜଲଖିଆ ଖାଇବାର ଲାଗି ନେଲେ ସେନ୍କେ। ତ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଇଲି ମଣ୍ଡିକି, ଆଉ କହିଲେ ହଲଧର ବାବୁ, ହଲଧର ବାବୁ ବୋଇଲି, ଯେ କାଣା ଆଜ୍ଞା ବୋଇଲି, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଛନ୍, ଆପଣ ଏଠାନେ ଭେଟିବେ ବୋଇଲି। ଆଉ ପଲେଇଗଲେ କିନାରକି, ତେହେରୁ ମୁଇଁ ସେ ଚାହା କପ୍ ମୋତେ ଦେଇଥିଲି, ସେ ଚାହା କପ୍ ପଚାଡ଼ା ଥୁଇ ନେଲି, ଆଉ ଠିଆ ହେଲି। ତାପରେ ସତ୍କେ ସତ୍ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲି, ଆଉ ପୁରା ମୋତେ ଧରି ପକାଇଲେ, ଆଉ ଓଡ଼ିଶାକେ ସ୍ୱାଭିମାନ ବଢ଼ା ଦିଆ ହେ ବୋଇଲି, ଆଉ ହାତ ମିଳାଲି। ହଁ, ଗୋଟେ ଜିନିଷ ଯେ ଆପଣ ପଦ୍ମଶ୍ରୀକୁ କେଉଁଠି ରଖନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ପଦ୍ମଶ୍ରୀ ଇନ ବିଭାଗ କେନ ରଖମି ଆରୁ, ଏସବୁ କ'ଣ? ଏଇଟା ସବୁ ଦିଲ୍ଲୀ, ବମ୍ବେ, ପୁନେଇ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜୁରାଟ, କେରଳ, ବଙ୍ଗାଲ ସବୁ ଦୁବାଇ ନ ଦେଇଛନ୍, ରୂପା ଏଇଟା ବିଦେଶର ସମ୍ମାନ ଗୁଡ଼ାକ ବି ଅଛି, ହେନ ପଡ଼ିଛି ହଜାର ହଜାର ସମ୍ମାନ ଏଇଠି ପଡ଼ିକି ରହିଛି। ଏଇଟା ହଁ ସବୁ ପଡ଼ିକି ରହିଛି ସବୁ, ଏଇଟା ଏଇଟା ସବୁ ସମ୍ମାନ, ଏଇଟା ଡକ୍ଟରେଟ୍ ୟୁନିଭର୍ସିଟି ଦେଇଛନ୍, ଇଏ ହେଉଛି ଆପଣଙ୍କର ଡିଲିଟ୍ ଡିଲିଟ୍ ଡକ୍ଟରେଟ୍। ହଁ, ଇଏ ପୁରସ୍କାର ପରେ ଆପଣ ଡକ୍ଟର ହଲଧର ନାଗ ହେଇଥିଲେ, ହଁ, କିନ୍ତୁ ଏଥିରେ ମଳି ଲାଗିଗଲାଣି, ଜାଣା ଲାଗୁ କାଁ କରମି, ସେଟାକେ କେନ ଅଛି ଜାଗା ଯେ ରଖମି, ଏନ୍ଟା ଲାଇନ୍ କରି ରଖତେ କେନ୍ ଘର ଥିଲା କେତେ ଦେବି। ତ ଇଏ ଯେଉଁ ଆପଣଙ୍କର 5x7ର ଯେଉଁ ସଂଗ୍ରହାଳୟ ଆପଣ କରିଛନ୍ତି, ଏଥିରେ ହଜାର ହଜାର ଭର୍ତ୍ତି ହେଇକି ଅଛି, ଇଏ ଜିନିଷ ଗୁଡ଼ାକ ସବୁ ଦର୍ପଣ ମାନେ ହିଟେଇକିରି ରଖିଦେଇଛି, ଏଇଟା ସବୁ ଆପଣଙ୍କ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଗୁଡ଼ାକ ଏଇଟା ହଜାର ହଜାର ସାର୍ଟିଫିକେଟ୍ କାଁ କରିବି, ଉଠେଇବି ନି ପାରନ୍, ଇଏ ହେଉଛି ଆପଣଙ୍କ ସାର୍ଟିଫିକେଟ୍, ସବୁ ଦର୍ପଣ ଖୋଲି ଦେଇଛି, ଓ ଏସବୁ କାଚ ଖୋଲିକି ଆପଣ ରଖିଛନ୍ତି? ହଁ, କେନ କାଚ କି କେନ୍କେ ରଖିବି, ଘରେ ତ ହେ ପାଟର୍ନ କେ ଲାଗିଯିବା। ଲୋକେ ଆପଣଙ୍କୁ ସମ୍ମାନିତ କରୁଛନ୍ତି, ଲୋକେ ଆପଣଙ୍କୁ ପରିଚୟ ଦେଉଛନ୍ତି, ସରକାର ଆପଣଙ୍କୁ ପରିଚିତି ଦେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ କଥା ଚିନ୍ତା କରୁନାହାନ୍ତି? ହଁ, ଚିନ୍ତା କରବାର କଥା ସେଥିରେ ସରକାର, ଏଇଟା ସରକାର ଦେଇଛନ୍ ଡାକ୍ତର ବିଭାଗ, ଫାଲି ଆଡ଼େ ମୋର ଫଟୋ ଅଛି, ଟିକେଟ୍ ହେଇଗଲା, ଡାକ ଟିକେଟ୍, ହଁ, ଆପଣଙ୍କ ନାଁରେ ଡାକ ଟିକେଟ୍ ବାହାରିଛି, ବାହାରିଛି, କିନ୍ତୁ ତାକୁ ଆପଣଙ୍କ କୋଣରେ ପକେଇ ଦେଇଛନ୍ତି, ପକେଇ ନେଇଛେ, କାଁ କରମି, କେନ ରଖମି? ଡକ୍ଟର ହଲଧର ନାଗ, ଆପଣଙ୍କୁ ମୋ ପ୍ରଶ୍ନ, ଯେ ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ସରକାରୀ ମନ୍ତ୍ରୀକୁ ଭେଟ ହୁଏ, ହଁ, ଆପଣ ଆପଣଙ୍କର ଦୁଃଖ ଜଣେଇ ନାହାନ୍ତି? ମନ୍ତ୍ରୀ ଯନ୍ତ୍ରୀ କହିଲେ ହେଲେ କାଣ ଶୁଣୁଛନ୍, ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଥିଲି ଯେ ସେ କବି କୁଟୀରଟା କହିଦିଅ, ସେ ତାପରେ ଧର୍ମେନ୍ଦ୍ର ପ୍ରଧାନ ଫୋନ୍ କଲେ ସେ ପ୍ରିତେଶ ବହିଦାରକେ, ତାପରେ ସେ ଆସିଲେ ଦୁଇଥର, ହେନ୍ତା ତ ଫେର କେତେ କହିମି। ରାଜ୍ୟ ସରକାରଙ୍କୁ କେଉଁ ମନ୍ତ୍ରୀ ଯନ୍ତ୍ରୀ କହିନାହାନ୍ତି? ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗବେଷଣା କେନ୍ଦ୍ର ଗୋଟେ ଦେମି ବୋଲିକରି ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଗୋଟେ ଘୋଷଣା କରିଛନ୍ତି ଯେ ହଲଧର ନାଗ ସମ୍ବଲପୁରୀ କୋଶଲି ଗବେଷଣା କେନ୍ଦ୍ର ହବ, ଘୋଷଣା କି? ସେ ତହସିଲଦାର ଆସିକରି ଏରିଆ ବାହାରିଛନ୍, ଶିଳାନ୍ୟାସ କରିଛନ୍, ସହେଲାନ 25 lakh ଟଙ୍କା ହେଇଛେ ବୋଲିଥିଲେ କଲେକ୍ଟର ଟିକେ, ହେନ୍ତା ଶୁଣିଛେ, କାଣ ହେଲା ଯେ କି ଜାଣେ ତ ଦେଉଛି। ବିଭିନ୍ନ ସମୟରେ ଆପଣ ମନ୍ତ୍ରୀଙ୍କ ସହିତ ଭେଟ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଉଛନ୍ତି, ଭେଟ ହେଲେ କାଁ କରମି, ସେ କୋରଲେ ଥିନେ କହିଲେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ଆଣିଲେ ବିଜେପୁରକୁ, ହେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କର କୌଣସି ପ୍ରକାର ଯତ୍ନ ନେଉନାହାନ୍ତି, କିଛି କି ଅଭିଯୋଗ ଆପଣଙ୍କର? ଆପଣ ପରା ମୁଖ୍ୟମନ୍ତ୍ରୀଙ୍କୁ ଡାକିବାକୁ ଯାଇଥିଲେ? ହଁ, ସେମାନେ କବିର ଲାଗି କିଛି ଗୋଟେ କରୁନୁ ବୋଲଛେ, ନି ବୁଝିଲେ କାଁ କରିମି ମୁଇଁ ସେଟା, ତା କବିର ମୂଲ୍ୟଟା ବୁଝିଲେ ସିନେ। ଆପଣ ଚିନ୍ତିତ ନୁହନ୍ତି ଯେ ଆଗାମୀ ଦାୟାତ ମାନଙ୍କ ପାଇଁ ଆପଣ ଯେଉଁ ଜିନିଷ କରିଯାଉଛନ୍ତି, ଦେଖନ୍ତୁ କିଛି ଲୋକ ଆପଣଙ୍କ ନାଁରେ ଏବେ PhD କରିବା ଆରମ୍ଭ କଲେଣି, ହଁ, ଆଗକୁ ଆଉ କିଛି ବି ହେଇପାରେ, କିନ୍ତୁ ଏସବୁ ସଞ୍ଚିତ ରହିଲେ ତ ନି ରହିଲେ ମୋର ସମ୍ବଳ ଅଛି ଯେ କର୍ମି କାଁ, ମୁଇଁ କହି ସିନା ପାରମି, ମୋର ଜାଗା ଥିତା କି ମୋର ପାଖେ ପଇସା ଥିତା କି ଘିନବାର ଶକ୍ତି ଥିତା ବୋଇଲେ ମୁଇଁ କରତି, ପେଟର ଲାଗି ଚିନ୍ତା ନି କରବାର ମୁଇଁ।
ପେଟ ପୁରି ଯାଉଛି, ପେଟ ହଉଛି, ମୁଇଁ ଜାଣା ଖାଇଲେ ବି ଚଲସି। ନାଇଁ ସେମିତି ନୁହଁ, ପେଟ ପୁରି ଯାଉଛି, ଶାଗ ଭାତ ଖାଇଲେ ବି ଚଲସି। ଆରୁ ଏବେ ପଦ୍ମଶ୍ରୀ ଡକ୍ଟର ହଲଧର ନାଗର ଅଭାବ ନାହିଁ, ପେଟ ପୁରି ଯାଉଛି, ଅଭାବ ନାହିଁ, ନାହିଁ ରୋଜଗାର କ'ଣ କରନ୍ତି? କିଛି ନାହିଁ, ଯାହା ହେଉଛେ ଯେନ୍ତୁ ପାଇସି, ହେ ଭତ୍ତା ଭୁତି ପାଇସି, 35 kg ଚାଉଲ ପାଉଛେ, ଜମି ଖଣି ପାଇଛେ, ଚାଷ କରସି, ସେଥି ଯାହା ହଉ, ଜମି ଚଣା ବିକ୍ସି। ଦ୍ୱିତୀୟ ବେଲକେ ଆର ଦଶମ ବେଲକେ ଫେର ସେଟା ସରିଗଲା 2 ଘଣ୍ଟା ତି ବେଲକେ, ଏଥର ଯ 30 kg କଲି ବେଲକେ 7,000 ବିକିନି। ଚଣା ବିକିକି କବି କେତେ ଦିନ ସାହିତ୍ୟ ସାଧନା କରିବି? ମହୁଲ ଖାଇକି କବି କେତେ ଦିନ ସାହିତ୍ୟ ସାଧନା କରିବି? ଶାଗ ଭାତ ଖାଇକି କବି କେତେ ଦିନ ସାହିତ୍ୟ ସାଧନା କରିବି? ମୋର ଲାଗି ଏ ଚିନ୍ତା ନି କରବାର୍, କିନ୍ତୁ ସମାଜରେ କବିମାନଙ୍କର ଲାଗି ଯେନ୍ କବିମାନେ କି ଅଭାବୀ ଅଛନ୍, ମୁଇଁ ସହି କରିବି କରିନେମି, କିନ୍ତୁ ଅଭାବୀ ଯେନ୍ଟା ଯେନ୍ ପଦ୍ମଶ୍ରୀ ଗୋଟେ ପାଇଛେ, ସେ ଚେନ୍ ଗୁଆଲେ ଉଲେଇଛେ ପଦ୍ମଶ୍ରୀ, ତାର ଘର ନେଇ ଦ୍ୱାର ନେ ସେ ଯେନ୍ ପାହାଡ଼କେ ଖୋଲୁଥିଲା, ପ୍ରକୃତିରେ ପଦ୍ମଶ୍ରୀ ଜଣେକେ ଦେଇକରି ସେ ତାହାକେ ଆଉ ଲୋକ ନି ବର୍ଗୁ, ସେ ଥଇଥାନ ବ୍ୟବସ୍ଥା କରିବା କଥା, ରୋଜଗାର ବ୍ୟବସ୍ଥା କରିବା କଥା। ବର୍ତ୍ତମାନ ସେ 10,000 ଦେମୁ ବୋଲିକରି ପଦ୍ମଶ୍ରୀମାନଙ୍କୁ ଘୋଷଣା କରିଛନ୍ ରାଜ୍ୟ ସରକାର, କେବେ କେବେ ଦେବି ଯେ କାଣ କରିବି ଯେ କି ଜାଣେ, ସେଟା ମୁଇଁ ଜାଣିବାର। ତା ଆପଣ ଡିଲିଟ୍ ପାଇଛନ୍ତି, ଆପଣ କ'ଣ କହିବେ ଖୋଲାଖୋଲି ସରକାରଙ୍କୁ? ଖୋଲାଖୋଲି ସରକାରଙ୍କୁ କହିଛି, ଆସବାର ଦିନକେ ଆଉ କବି ଲେଖକମାନଙ୍କୁ ମୋର ଭଳିଆ କିମ୍ବା ତୁଳସୀଦାସଙ୍କର ଭଳିଆ କି ଭୀମ ବହିଙ୍କର ଭଳିଆ କିମ୍ବା ଗଙ୍ଗାଧରଙ୍କ ଭଳିଆ ଅଭାବ ଅନାଟନ ନାଇଁ ରହୁ। ସରକାରଙ୍କୁ ଅନୁରୋଧ କରମି, ମୋତେ ଯେନ୍ ସମ୍ମାନ ଦେଇଛନ୍, ସମ୍ମାନ ବୋଲିକରି ପଦ୍ମଶ୍ରୀ ତକ ସମ୍ମାନ ଦେଇଛନ୍, ଆଉ ଶ୍ରୀକ୍ଷେତ୍ର ସମ୍ମାନ ଦେଇଛନ୍, ମାନେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସମ୍ମାନ ଦେଇଛନ୍, କିନ୍ତୁ ସମ୍ମାନ ରଖବାର ଲାଗି ଜାଗା ନେଇନ, ସେଥିର୍ଲାଗି ଇ ସମ୍ମାନ ମାନେ ଅସମ୍ମାନ ଭଳିଆ ଲାଗୁଛି। ଡକ୍ଟର ହଲଧର ନାଗ, ଘେସ ମାଟିର ଇଏ ମୁଖ୍ୟ ଛକ, ପଛପଟେ ଜଗନ୍ନାଥ ମନ୍ଦିର, ବାଁ ପଟେ ଜମିଦାରଙ୍କ ଘର। ଘେସର ପରିଚୟ ଥିଲେ ଜମିଦାର, ଅବଶ୍ୟ ଏବେ ଆପଣ ବି ଅନ୍ୟତମ ପରିଚୟ। ଘେସ ଜମିଦାରଙ୍କର ଏ ଐତିହାସିକ କୃତି ସମ୍ପର୍କରେ କିଛି ସାହିତ୍ୟ ସଂରଚନା କରିଛନ୍ତି? ଗୋଟେ କାବ୍ୟ ଲେଖିଛେ ବୀରମାଟ, ଜଣେ କିଏ ସେନେ କେନ୍ ପରିବାରରୁ ମରିଛନ୍, କିନ୍ତୁ 5-5 ବାପ ପୁଅ ମରିଛନ୍ ସେନ। କ'ଣ ଲେଖିଛନ୍ତି ତାଙ୍କର? ରସର କେଲିବ କୁକୁରା ଡକୁମ୍ବା ଜିଲ୍ଲାରେ ବଢ଼ିଆ ଘର ଢେଙ୍କି, ସାଲ ବନ୍ଧା ଘୁଡ଼ାରେ ଦୁଆରେ ହେଲା ଟେକି, ଫୁଲ ଝେରାଏ ଯେ ଅଛେ ଶିଶଲ ପାହାଡ଼, ଶିଶଲ ପାହାଡ଼ ପରବତେ ଅଛେ ଘୁଡ଼ା ଧାର, ସମ୍ବଲପୁର ଧୁବାଟୁ ଠେଁ ବାଜି ଗଲା ବଜା, ଡାକରା ନାଗରା ଦେଲା ଧନ ବହର ସମ୍ବଲପୁରିଆ ରଜାର ସରସିକ ଶେଖର, ଭାତ ଡପକା ଡପକି ଗଳା ଧନ ବହର ଘେସର ଜମିଦାର ସରସିକ ଶେଖର। ଦେଖନ୍ତୁ ଡକ୍ଟର ହଲଧର ନାଗ, ଆପଣ ଦେଖନ୍ତୁ ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ଦୁଇ ଜଣଙ୍କ ଭିତରେ କ'ଣ ଫରକ ଦେଖନ୍ତି? ଯିଏ ବି ହୋମ୍ ପାୱାରରେ ଆସୁନ୍, ଆମର ମାଟିର ଲାଗି କିଛି କରିଯାଉଁ, ବୁଝିଲେ କି ନାଇଁ? ମୋଦିଙ୍କର କଥା ତ ସାରା ଭାରତର କଥା ମୁଇଁ କହିନିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ରାଜ୍ୟ ସରକାର ଅଛନ୍, ଆମର ଲାଗି କିଛି କରୁଁ, ଯେନ୍ଟାକି ବର୍ତ୍ତମାନ ଯାଏ କରିନାହାନ୍ତି, କରିନାହାନ୍ତି କିଛି ଗବେଷଣା କେନ୍ଦ୍ର କଲେ ନମ୍ବର ହେଇଥିଲା, ଜିନିଷପତ୍ର ପଡ଼ିଛେ ସବୁ, କାଣା କିଛି ଗବେଷଣା କେନ୍ଦ୍ର କର୍ମୀ ବୋଲିକରି ଜବାବ କଲେ, ଶିଳାନ୍ୟାସ କରିଥାଏ, 25,00,000 ଦେଇଛନ୍ କଲେକ୍ଟର ନିକା ଏଲାନ ବୋଲିକରି କହିଲେ, ସେ ଜାଗା ବି ବାହାରିଦେଲେ ତହସିଲଦାର ଆସିକରି କିଛି ହେଉଛି। କିନ୍ତୁ ଗୋଟେ ଜିନିଷ ଏ ଭିତରେ ଆପଣଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା? ହଁ, ଯାଇଥିଲି ବିଜେପୁର ନିର୍ବାଚନ ପୂର୍ବରୁ। ହଁ, ଆପଣ ସତରେ ନିଜେ ନିଜେ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଡାକିବାକୁ, ନା ଆପଣଙ୍କୁ କୁହାଯାଇଥିଲା ଡାକିଛି? ନାଇଁ, କୁହାଯିବାର ନାହିଁ, ଅନେକଟା କବି ଯେଉଁ ଠାଇଥିଲେ ସବୁ କବିମାନେ, ତାର ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜବାବ ଦେଇଥିଲେ ସହିଲାଠାନେ, ଯେ କ୍ୟାନ୍ସର ଡାକ୍ତରଖାନାଟି ବରଗଡ଼ରେ ହେବା, କ୍ୟାନ୍ସର ଡାକ୍ତରଖାନା ଆମର ଅଞ୍ଚଳରେ ନାହିଁ, ଭାରତର 2 ନମ୍ବର ଜାଗା ହେଉଛି ଇ ହତା କ୍ୟାନ୍ସର ରୋଗୀ ଜାଗା ଜାଗା ହେଉଛି ବରଗଡ଼ ଜିଲ୍ଲା, ତେଣୁକରି ବରଗଡ଼ରେ ଯଦି କ୍ୟାନ୍ସର ଡାକ୍ତରଖାନା ହେବା, ଗରିବ ଲୋକଟି ନେଇପାରବାର, ପୂର୍ବ ଓଡ଼ିଶାନ ଅଛେ କ୍ୟାନ୍ସର ଡାକ୍ତରଖାନା, ଫେର ଗୋଟେ ଡାକ୍ତରଖାନା ଦେବାର କିଛି ମତଲବ ନାଇଁନ। ଆଉ ସେଥିର୍ଲାଗି କହିଥିଲୁ, ଯେହେତୁ ନବୀନ ପଟ୍ଟନାୟକ
ନିଜେ କହିଥିଲେ ଯେ କ୍ୟାନ୍ସର ଡାକ୍ତରଖାନା ହେବା, କିନ୍ତୁ ଆପଣ ବିଜେପୁର ନିର୍ବାଚନ ଲଢ଼ନ୍ତୁ ବୋଲି କହିଯାଇଥିଲେ ନା? ହଁ, ଆମର ମାଟିକେ ଆସିଲେ ସେ ଆମର ଲାଗି କିଛି କରିବେ ବୋଲିକରି ଭାବିଥିଲୁ ଆମେ, କିନ୍ତୁ ଉଲ୍ଟିଆ ହେଲା ଆସିଲେ। ହଁ, କ'ଣ ଉଲ୍ଟିଆ ହେଲା? ଉଲ୍ଟିଆ ନାଇଁ ହେଲା, କାଣା ହେଲା ସେଇଟା, ସେ ଯେନ୍ ବିଜେପୁରରେ ଲଢ଼ିଲେ ଜିତିଲେ ବି ଆର୍ ଫେର୍ ଇସ୍ତଫା ଦେଉଛନ୍, ସେଥିରେ ଟିକେ ମନ ଭାଙ୍ଗି ଯାଇଥିବ ନି? ମନ ଭାଙ୍ଗବା ଖରାପ ଲାଗିଥିବ। ହଁ, ଇନର୍ ଯଦି ମନ୍ତ୍ରୀ ହେଇଛି ତ ଆମର ମାଟି, ଆମର କିଛି ଦୁଃଖ କହିଥିତୁ କେନ୍ କିଟା ଅଭାବ ଅସୁବିଧା, କବି ଲେଖକମାନଙ୍କର କାହିଁ ହେଲେ କି ଉତ୍ଥାନ ହେଇପାରବାର। ଏ ଯେଉଁ ସାହିତ୍ୟ ସଂସ୍କୃତି ରାଜନୀତି ପାଇଁ ମୋଡ଼ି ମକ୍ଚି ହେଇଯାଉନି ତ? ମୋଡ଼ି ମକ୍ଚି ହେଇଯାଉଛେ। ଆଗ କାଳରେ କବିମାନେ ଯେନ୍ ଥିଲେ, ଭଞ୍ଜ ବଳଦେବ ରଥ ରାଜାମାନେ ପୃଷ୍ଠପୋଷକ ଥିଲେ କବିମାନଙ୍କର, ଗଙ୍ଗାଧରଙ୍କୁ ଚଉଲ ଦୁଇ ତାମୁନି ନୃପରାଜ ସିଂ ଦେଇଛନ୍ ତାଙ୍କର ପୃଷ୍ଠପୋଷକ। କିନ୍ତୁ ଦେଖନ୍ତୁ, ଆପଣ ଭାରତ ବର୍ଷର ଅନେକ ରାଜ୍ୟକୁ ଯାଇଛନ୍ତି, ଅନେକ କବିକୁ ଭେଟିଛନ୍ତି ବିଭିନ୍ନ ଭାଷା, ସେଇଠି ଓଡ଼ିଶାର ଲେଖକ ସାହିତ୍ୟମାନଙ୍କର ଅବସ୍ଥା ଅପେକ୍ଷା ସେଠିକାର ଅବସ୍ଥା ଭଲ? ଭଲ ଭଲ। କେମିତି? କି ତାଙ୍କର ସରକାର ସେନ୍ତା କରିଛନ୍, ଆମର ସରକାର ସେନ୍ତା ନି କରବା। ତାହେଲେ ଆପଣ ଗୋଟେ ଜିନିଷ କୁହନ୍ତୁ, ଇଏ ଯେଉଁ ଝକମକ ପଦ୍ମଶ୍ରୀ, ଇଏ ପଦ୍ମଶ୍ରୀ ପାଇଲା ପରେ ଆପଣଙ୍କର ଯେଉଁ ଅବସ୍ଥା ଅଛି, ଏ ଅବସ୍ଥାକୁ ଦେଖିଲେ ଆପଣ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବେ? ହଁ, ନିଶ୍ଚୟ। ଦେଖୁନ୍, ଏଇଟା ଦେଲେ ଯେହେତୁ ସମ୍ମାନ, ଭାରତର ବଡ଼ ସମ୍ମାନ ଏଇଟା ଆଉଛି, କିନ୍ତୁ ମୁଇଁ ରହୁଛେ ଫଟା ବାଖସ୍ତି, ଯେନ୍ ସମ୍ମାନ ଦେଇଛନ୍ ହେନ୍ତା ହିଁ ପଡ଼ିଛି, ଯେନ ତେହିଁ ପକେଇ ଦେଇଛେ ଖଟ ତଲେ ରଖିଦେଉଛି। ସମ୍ମାନଟା ଅସମ୍ମାନ ହେଲା କି ନି ସରକାରଙ୍କର, ସେଥିର୍ଲାଗି ସ୍ୱତନ୍ତ୍ର ବ୍ୟବସ୍ଥାଟେ କଲେ ପଦ୍ମଶ୍ରୀ ରଖବାର ଲାଗି। ନିଶ୍ଚିତ ଭାବରେ ଆମେ ଆଶା କରିବା ସରକାର ଆପଣଙ୍କର ଏ ଖୋଲାଖୋଲି ଆଲୋଚନା ଦେଖିଲା ପରେ ଯେ ଆପଣଙ୍କର ଏସବୁର ଯତ୍ନ ନେବେ, ପୃଷ୍ଠପୋଷକତା ଦେବେ, ଆପଣଙ୍କ ଭଳିଆ ଅନ୍ୟ ସାହିତ୍ୟିକମାନଙ୍କର ମଧ୍ୟ ଯତ୍ନ ନେବେ, ଏ ଆଶା ତ ନିଶ୍ଚିତ କରିବା। କିନ୍ତୁ ଯେହେତୁ ଇଏ ଖୋଲା କଥା, ଆପଣଙ୍କ ପାଇଁ ମୋର ତିନୋଟି ପ୍ରଶ୍ନ, ଦୁଇଟି ଅପସନ୍ ରହିବ, ଦୁଇଟି ଆପଣଙ୍କୁ ଉତ୍ତର କହିବି, ଆପଣ ଗୋଟେ ବାଛିବେ। ଆପଣ ଗୋଟେ ଜିନିଷ କୁହନ୍ତୁ, ସାହିତ୍ୟ ସାଧନା, ସାହିତ୍ୟ ସାଧନାରେ ସଫଳତା କେଉଁଥିରୁ ଆସେ? ଏକ, ଦାରିଦ୍ର୍ୟ ଓ ସଂଘର୍ଷ ଭିତରେ। ଦୁଇ, ସୁଖ ଓ ସମ୍ଭୋଗ ଭିତରେ, ଦାରିଦ୍ରତା ଭିତରେ ଆସି। ସାହିତ୍ୟ ସଂସ୍କୃତି ପ୍ରତି କେଉଁ ନେତା ଅଧିକ ରୁଚି ରଖନ୍ତି ଆପଣଙ୍କ ମତରେ? ଏକ, ନବୀନ ପଟ୍ଟନାୟକ, ବି, ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ରଖସନ୍। ସାଧାରଣ ଲୋକଙ୍କ ଭିତରେ କେଉଁ ଡାକରେ ଆପଣଙ୍କୁ ସମ୍ବୋଧନ କଲେ ଛାତି କୁଣ୍ଡେ ମୋଟା ହେଇଯାଏ? ଡକ୍ଟର ହଲଧର ନାଗ, କବି ହଲଧର ନାଗ। ଡକ୍ଟର ହଲଧର ନାଗ ବୋଲିକରି ଯେହେତୁ କହୁଛନ୍, ଆପଣଙ୍କୁ ତାହାକେ ବସାଉଛନ୍, ଯେହେତୁ ସେଟା ନିଶ୍ଚୟ ଖୁସି ଲାଗେ, ଆପଣଙ୍କୁ ଖୁସି ଲାଗେ। ଏମାନଙ୍କର ଯେଉଁ ସାହିତ୍ୟ କୃତିକୁ ସଞ୍ଚୟ କରିବାର, ଆଗାମୀ ଦାୟାତ ପାଇଁ ତାକୁ ଠିକ୍ ଭାବରେ ରଖିବା, ଏ ଦାୟିତ୍ୱ କାହାର? ଏ ପ୍ରଶ୍ନ ଆପଣଙ୍କ ପାଇଁ। କିନ୍ତୁ ଆଜି ଖୋଲା କଥାରେ ସମୟ ହୋଇଯାଇଛି, ଆର ଥରକୁ ପୁଣି ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲିକି କଥା ହେବା। ଖୁଲ୍ଲମ ଖୁଲା, ନମସ୍କାର।